ଭିଡିଓ ଷ୍ଟାର୍ଟିଂରୁ ମୁଁ ଜଣେଇ ଦେଉଛି, ଏଇ ଭିଡିଓଟି କେବଳ ଡେଡିକେଟେଡ୍ ଟୁ ସ୍କିନ୍ ହ୍ୱାଇଟନିଂ। ଯେଉଁମାନେ ଶରୀରକୁ ବା ଫେସ୍କୁ ହ୍ୱାଇଟନିଂ ବ୍ରାଇଟନିଂ କରିବା ପାଇଁ ଚାହୁଁଛନ୍ତି ସେଇମାନଙ୍କ ପାଇଁ ଭିଡିଓଟା। ଆଉ ଭିଡିଓ ଯେମିତିକି ମୁଁ ମୋ ପୁରୁଣା ଭିଡିଓରେ ବି କହିଥିଲି, ପୂର୍ବ ଭିଡିଓରେ, କି ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଏମିତି ଗୁଡ଼ାଏ କ୍ରିମ୍ର ରିଭ୍ୟୁ ସେୟାର କରିବି ଯେଉଁଗୁଡ଼ାକ ଆପଣମାନେ ସେଫ୍ଲି ୟୁଜ୍ କରିପାରିବେ ସ୍କିନ୍ ବ୍ରାଇଟନିଂ ପାଇଁ, ହ୍ୱାଇଟନିଂ ପାଇଁ, ଗ୍ଲୋ ପାଇଁ। ଷ୍ଟେରଏଡ଼୍ କ୍ରିମ୍ ଭଳିଆ ଏହାର କାମ ସେମ୍ ରହିବ, କିନ୍ତୁ ଡିଫରେନ୍ସ ଏଇଆ, ଷ୍ଟେରଏଡ଼୍ କ୍ରିମ୍ରେ ଆପଣମାନଙ୍କର ଯେଉଁ ଇନଗ୍ରିଡ଼ିଏଣ୍ଟ ଅଛି ଆଉ ଏଇ କ୍ରିମ୍ ଗୁଡ଼ାରେ ଯେଉଁ ଇନଗ୍ରିଡ଼ିଏଣ୍ଟ ଅଛି ପୁରା ଅଲଗା ଟାଇପ୍ର। ଆପଣମାନଙ୍କୁ ଯେଉଁ ସାଇଡ଼୍ ଇଫେକ୍ଟ ସେଇ କ୍ରିମ୍ ଗୁଡ଼ାରେ ଦେଖିବାକୁ ମିଳେ, ଏଇ କ୍ରିମ୍ରେ ଆପଣମାନେ ଦେଖିବାକୁ ପାଇବେ ନାହିଁ। ତ କନକ୍ଲୁଜନ୍ ହେଲା ଏଇଆ, ଆପଣମାନଙ୍କ ସ୍କିନ୍ ବ୍ରାଇଟନିଂ ହ୍ୱାଇଟନିଂ ହେବା ସହିତ ଆପଣମାନଙ୍କର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ବାହାରିବ ନାହିଁ, ଯଦି ଆପଣମାନେ ମୋ କହିବା ଅନୁସାରେ ଆକୁ ୟୁଜ୍ କଲେ। ତ ଆଶା କରୁଛି ଆପଣମାନେ ଜାଣିଯାଇଥିବେ ଭିଡ଼ିଓଟାର ମେନ୍ ଟପିକ୍ କ'ଣ, ଆଉ ଥମ୍ନେଲ୍ ଆଉ ଟାଇଟେଲ୍ ତ ଆପଣମାନେ ସେମିତିରେ ବି ସିଓର ହେଇଯାଇଥିବେ। ଦେଖନ୍ତୁ, କଲର୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା ଭିଡ଼ିଓର କୌଣସି ପ୍ରକାର ଉଦ୍ଦେଶ୍ୟ ନୁହଁ, କିନ୍ତୁ ମୁଁ ଏଇ ଭିଡ଼ିଓ ଏଇଥିପାଇଁ ବନେଇଲି। ମୋର ବହୁ ଜଣ ସବସ୍କ୍ରାଇବରଙ୍କର ମ୍ୟାରେଜ୍ ଅଛି ଆଗକୁ, ଆଉ ମ୍ୟାରେଜ୍ ସିଜିନ୍ ବି ବହୁତ ଆଗକୁ ଅଛି, ବହୁତ ସାରା ଆପଣମାନେ ତ ମୁଁ ତ ଜଣେଇ ପାରୁନି ଆପଣମାନଙ୍କୁ କେଉଁ ମାତ୍ରାରେ ଝିଅମାନେ ପ୍ରୋବ୍ଲେମ୍କୁ ଫେସ୍ କରୁଛନ୍ତି। ଆପଣମାନେ ୟୁଟ୍ୟୁବ୍ର କମେଣ୍ଟ ସେକ୍ସନ୍ରେ ଯେତିକି କମେଣ୍ଟ ଦେଖୁଛନ୍ତି ତାଠୁ ଅଧିକ ମୋର ଇନଷ୍ଟାଗ୍ରାମ୍ରେ ଅଛି ମେସେଜ୍, ଯେଉଁଟାକି ମୁଁ ପ୍ରାଇଭେସି ପାଇଁ ଆପଣମାନଙ୍କ ମାନେ ଆପଣମାନଙ୍କ ସହିତ ସେୟାର କରିପାରୁନି। ବହୁତ ଝିଅ ଏମିତି ଅଛନ୍ତି ସେମାନଙ୍କର ବାହାଘର ଭାଙ୍ଗି ଯାଉଛି, ବାହାଘର ପ୍ରପୋଜାଲ ଆପଣମାନେ ଜାଣିଥିବେ ଆଜିକାଲି ଗୋଟେ ଝିଅ ଘରକୁ ଯେତେବେଳେ ଗୋଟେ ପ୍ରପୋଜାଲ ଯାଉଛି କେତେ ମାତ୍ରାରେ ଖର୍ଚ୍ଚ ହେଉଛି, ଆଉ ସମସ୍ତଙ୍କର ସବୁ ପ୍ୟାରେଣ୍ଟମାନଙ୍କର ସେତିକି ନଥାଏକି ସେ ବାରମ୍ବାର ସେଇ ଜିନିଷଟାକୁ ରିପିଟ୍ କରିଚାଲିବେ, ସେତିକି ପଇସା ଖର୍ଚ୍ଚ କରିଚାଲିବେ, ଆସୁଛନ୍ତି ଦେଖିକି ଯାଉଛନ୍ତି ହାରି ତାପରେ ମନା କରିଦେଉଛନ୍ତି। ଆଉ ଯେଉଁମାନଙ୍କର ଲଭ୍ ଲାଇଫ୍ ଅଛି ସେମାନଙ୍କର କଲର୍ ଟିକେ ଡାର୍କ ଅଛି, ଝିଅମାନଙ୍କର ସ୍ପେଶିଆଲି, ସେମାନେ ତାଙ୍କ ପାର୍ଟନର ମାନେ ବାହାଘର କଥା ଆସିଲା ବେଳକୁ ମନା କରିଦେଉଛନ୍ତି। ତ ବହୁତ ଗୁଡ଼ିଏ ଜିନିଷ ମୁଁ ଯେଉଁମାନଙ୍କ ସହିତ ବି କଲ୍ରେ ବି କଥା ହେଇଛି ନା, ବହୁତ ବହୁତ କଷ୍ଟ ଲାଗେ ସେମାନଙ୍କ ସହିତ କଥା ହେଲା ବେଳକୁ, କାରଣ ସେମାନଙ୍କ ଆଖିର ଲୁହକୁ ସେମାନେ ଯେତେବେଳେ ସେଇ ମୁହୂର୍ତ୍ତରେ ତାଙ୍କ ଆଖିରୁ ଲୁହ ବୋହୁଥିବ ନା, ଯେଉଁମାନେ ମୁଁ ଯେତେବେଳେ କଥା ହୁଏ ମୁଁ ସେଇ ଜିନିଷଟାକୁ ଫିଲ୍ କରିପାରେ କି କେତେ ସେମାନେ ଅଛନ୍ତି ଡିପ୍ରେସନ୍ରେ। ଆଉ ଯେତେବେଳେ ଗୋଟେ ଝିଅ ସେତିକି ଡିପ୍ରେସନ୍କୁ ପଳାଏ କଲର୍କୁ ନେଇକି, ସିଏ ତା ପାଖରେ ଆଉ କିଛି ବାଟ ନଥାଏ ଷ୍ଟେରଏଡ଼୍ କ୍ରିମ୍କୁ ୟୁଜ୍ କରିବାକୁ ଛାଡ଼ିକି ଆଉ କିଛି ବାଟ ନଥାଏ, କାରଣ ସିଏ କେଉଁଠୁ ବି ହଉ ମାନେ ୟୁଟ୍ୟୁବ୍ ହଉ, ଆଜିକାଲି ତ ଅନଲାଇନ୍ ସବୁ ହେଇଗଲାଣି, କି କେଉଁ ସାଙ୍ଗମାନଙ୍କ ଥ୍ରୋରେ ହଉ କାହାଠୁ ବି ହଉ, ଶୁଣିକି ଯଦି ସେ ଗୋଟେ ପାଇଗଲା ନା ଜିନିଷ ଯେଉଁଟାକି ତା'ର ସ୍କିନ୍କୁ ହ୍ୱାଇଟନିଂ କରି ମାନେ କରିଦେବ ବୋଲି ଥାଏ କିଛି ପସିବିଲିଟି, ସେ ତାକୁ ଆଖି ବୁଝିକି ଲଗେଇଥାଏ। ତ ସେଥିରେ ତାଙ୍କର କିଛି ଭୁଲ ନାହିଁ କହିବାକୁ ଗଲେ ଝିଅମାନଙ୍କର, କାରଣ ସୋସାଇଟି ତାଙ୍କୁ ଏତେ ସେଥିପାଇଁ ବାଧ୍ୟ କରୁଛି, କଲର୍ଟାକୁ ଏତେ ଇମ୍ପୋର୍ଟାଣ୍ଟ ଦେଉଛି ଆମ ସୋସାଇଟି, ସେମାନଙ୍କ ପାଖରେ ଆଉ କିଛି ଚାରା ନଥାଏ ଏଇ ଜିନିଷଟାକୁ ୟୁଜ୍ କରିବାକୁ ଛାଡ଼ି ଦେଇକି, ଆଉ କିଛି ଚାରା ନଥାଏ। ଆଉ ଜିନିଷ ହେଲା କ'ଣ, ଯେତେବେଳେ ସେ ଲଗାନ୍ତି ସେମାନେ ସେ ସମୟରେ ଏତେ ଧ୍ୟାନ ଦିଅନ୍ତିନି ଯେ ଆଗକୁ କ'ଣ ପ୍ରୋବ୍ଲେମ୍ ତାଙ୍କୁ ସୋ କରେଇବ, କ'ଣ କ'ଣ ଜିନିଷ ମାନେ ସାଇଡ୍ ଇଫେକ୍ଟ ତାଙ୍କର ବାହାରିବ, ସେ ଜିନିଷ ସେ ଜାଣିନଥାନ୍ତି, ଆଉ ଜାଣିଲା ବେଳକୁ ବହୁତ ଡେରି ହେଇଯାଇଥାଏ। କାରଣ ମୋ ଜାଣିବାରେ ଓଡ଼ିଆରେ ସେମିତି ତ କିଛି ଚ୍ୟାନେଲ୍ ନାହିଁ ଯେଉଁଗୁଡ଼ାକି ଏତେ ପ୍ରପର୍ଲି କୌଣସି ଜିନିଷକୁ ଭଲ ଭାବରେ କ୍ଲାରିଟିର ସହିତ କହୁଛନ୍ତି। ତ ଜିନିଷ ଅଧା ଅଧୁରା ଇନଫର୍ମେସନ୍ ଯେତେବେଳେ ପାଇକି ଆମେ ମାନେ ଗୋଟେ ଜିନିଷ ୟୁଜ୍ କରୁଛେ, ସେ ନିହାତି ଭାବରେ ଆମକୁ ପ୍ରୋବ୍ଲେମ୍ରେ ପକାଏ, ଆଉ ସେଇଥିପାଇଁ ଝିଅମାନେ ଯେତିକି ଦୋଷୀ ଆମ ସୋସାଇଟି ବି ସେତିକି ଦୋଷୀ। କାରଣ ଯଦି ହୁଏ ତ ଯଦି ଆମେ ଗୋଟେ ଲୋକର କଲର୍କୁ ନ ଦେଖିକି ତା'ର କ୍ୱାଲିଫିକେସନ୍, ତା'ର କ୍ୟାରେକ୍ଟର୍, ତା'ର ପର୍ସନାଲିଟି, ତା'ର ନେଚର୍, ଏଇସବୁ ଜିନିଷ ଦେଖିକି ଯଦି ଆପଣମାନେ ବହୁ ଚୁଜ୍ କରିବେ ନା, ତାହେଲେ ଆପଣମାନଙ୍କୁ ହୁଏତ ଲାଇଫ୍ରେ କେତେବେଳେ କ'ଣ ସେଇଟା ମାନେ ପସ୍ତେଇବାକୁ ପଡ଼ିବନି କି ନାଇଁ ମୁଁ କିଛି ଭୁଲ ଡିସିସନ୍ ନେଲି, କିନ୍ତୁ ଯେତେବେଳେ ଆପଣମାନେ କଲର୍କୁ ଦେଖିକି ନେଉଛନ୍ତି ସେତେବେଳେ କ'ଣ ଖାଲି ଗୋରା ଝିଅମାନଙ୍କର ଭଲ ନେଚର୍, ଭଲ ମାନେ ଶାଶୁ ଶ୍ୱଶୁର ଶାଶୁଘରକୁ ସମ୍ଭାଳିବାର ସେତିକି କାପାସିଟି ଥାଏ, ଯେଉଁଟାକି ଯେଉଁମାନଙ୍କର ଟିକେ କଲର୍ ଡାର୍କ ଅଛି ସେମାନଙ୍କ ପକ୍ଷରେ ନୁହଁ, ସେଇ ଧାରଣାଟା ଭୁଲ ଆପଣମାନଙ୍କର।
ତ ସେଇ ଯେତେବେଳେ ସେଇ ଚିନ୍ତାଧାରାଟା ଆମମାନଙ୍କର ଠିକ୍ ହେଇଯିବ ନା, ତ ବହୁତ ଗୁଡ଼ିଏ ଜିନିଷ ଏଇ କଲର୍କୁ ନେଇକି ବହୁତ ଗୁଡ଼ିଏ ଜିନିଷ କମିଯିବ, କିନ୍ତୁ ସେଇଟା ଏତେ ଜଲ୍ଦି ହେବନି କାରଣ ଏବେ ବହୁତ ବଢ଼ିଯାଉଛି। ଆପଣମାନେ ଦେଖୁ ମାନେ ମୁଁ ଯେତିକି କଥା ହେଉଛି ଝିଅମାନଙ୍କ ସହିତ ଖାସ କରିକି, ସେମାନଙ୍କର ଲଭ୍ ଲାଇଫ୍ରେ ବି ବହୁତ ପ୍ରୋବ୍ଲେମ୍ ହେଉଛି ଏଇ କଲର୍କୁ ନେଇକି। ଲଭ୍ ଠିକ୍ଠାକ୍ ଚାଲୁଛି, ସବୁ ଜିନିଷ ଚାଲୁଛି, ଯେତେବେଳେ କଥା ଆସୁଛି ବାହାଘର ପାଇଁ ସେତେବେଳେ ପ୍ରୋବ୍ଲେମ୍ ହେଉଛି। ତ ଯଦି ଆପଣମାନଙ୍କର କଲର୍କୁ ନେଇକି ଏତେ ପ୍ରୋବ୍ଲେମ୍, ତ ଆପଣମାନେ କାହିଁକି ଗୋଟେ ଝିଅ ଲାଇଫ୍ରେ ଆସୁଛନ୍ତି, କାହିଁକି ଏତେ କଷ୍ଟ ଦେଉଛନ୍ତି, ବହୁତ ଆପଣମାନେ ଫିଲ୍ କରିପାରିବେନି। ମୁଁ ତ ପ୍ରାଇଭେସି ପାଇଁ ମେସେଜ୍ ଗୁଡ଼ା ଦେଖେଇ ପାରୁନି, ବହୁତ ଝିଅଙ୍କ ସହିତ କଥା ହେଉଛି, ଆଉ ଯେତେବେଳେ ସେମାନେ କାନ୍ଦୁଛନ୍ତି ଫିଲ୍ ହେଉଛି କି ମାନେ ଆପଣମାନେ ସେଇଟା ଜଣେଇ ହେବନି, କୌଣସି ଶବ୍ଦ ନାହିଁ ସେଇଟା ଜଣେଇବା ପାଇଁ, ବଟ୍ ମୁଁ ବୁଝିପାରୁଛି। ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ବହୁତ ଲେଟ୍ରେ ଆଣିବାର ଥିଲା, କିନ୍ତୁ ରିଜିନ୍ ବହୁତ ଜଲ୍ଦି ଆଣିବାର ରିଜିନ୍ ହେଉଛି ଏଇଆ କି ଏତେ ଡିପ୍ରେସନ୍ରେ ଆପଣମାନେ ସେମିତି ନ ହଉ କି କିଛି ଅଲଗା ଷ୍ଟେପ୍ ମାନେ ଷ୍ଟେରଏଡ୍ କ୍ରିମ୍ ଆଡ଼କୁ ନ ଯାଉ, ତା ପୂର୍ବରୁ ମୋତେ ଆପଣମାନଙ୍କ ପାଖରେ ସେଫ୍ ବାଲା କ୍ରିମ୍ ପହଞ୍ଚାଇବାର ଥିଲା। ସେଇଥିପାଇଁ ମୁଁ ଏଇ କ୍ରିମ୍ର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର୍ କରୁଛି। କୌଣସି କଲର୍କୁ ମୁଁ ପ୍ରମୋଟ୍ କରୁନାହିଁ ବା ମୋ ପାଇଁ ସେଇ ଜିନିଷର କିଛି ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଆପଣମାନେ ଯେହେତୁ ମୋର ଫ୍ୟାମିଲି, ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତା'ର ସଲ୍ୟୁସନ୍ ମୋତେ ଦେବାର ଅଛି, ମୋ ନଲେଜ୍ ଭିତରେ ଯେତିକି ଜିନିଷ ଅଛି ସେଇଟା ଆପଣମାନଙ୍କ ସହିତ ମୋର ସେୟାର୍ କରିବାର ଅଛି। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର୍ କରୁଛି, ନହେଲେ ଆପଣମାନେ ଦେଖନ୍ତୁ ଯେତେବେଳେ ଗୋଟେ ଫ୍ୟାମିଲି ଆମେ ହେଇକି ଅଛେ ନା, ଫ୍ୟାମିଲିରେ ଯାହାର ଗୋଡ଼ ଖରାପ ଥାଉ, ହାତ ଖରାପ ଥାଉ, ଆଖି ଖରାପ ଥାଉ, ସେ ଆପଣମାନଙ୍କୁ ନିଜର ହିଁ ଲାଗିବ। ସେତେବେଳେ ଆପଣମାନଙ୍କୁ ଡିଫରେନ୍ସ ମାନେ କିଛିଟା ଡିଫିକଲ୍ଟି ହେବ ଗୋଟେ ଲୋକକୁ ଆପଣେଇବା ପାଇଁ, ଯେତେବେଳେ ସିଏ ଆପଣଙ୍କ ନିଜର ହେଇନଥିବ। ଦେଖନ୍ତୁ ଫ୍ୟାମିଲିରେ ଯଦି କାହାର କିଛି ବି ପ୍ରୋବ୍ଲେମ୍ ଅଛି ନା, ଆପଣମାନଙ୍କୁ ସେତେ ଫିଲ୍ ହେବନି, ହଁ ମୋ ବାପା କି ମୋ ମାଆ କି ମୋ ଭଉଣୀ, କିନ୍ତୁ ସେଇ ପ୍ରୋବ୍ଲେମ୍ଟା ଯେତେବେଳେ ମାନେ ବାହାରେ ଦେଖିବେ ନା ଆପଣମାନଙ୍କୁ ସେଇଟା ଏମିତି କ'ଣ ସେ ବହୁତ ଗୁଡ଼ିଏ ଜିନିଷ ହୁଏ। ତ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି, ଯେଉଁମାନେ ବି ମାଉସୀମାନେ ଦେଖୁଛନ୍ତି ମୋର ଭିଡ଼ିଓ, ମୁଁ ଜାଣିଛି ବହୁତ ଏଜ୍ର ଲୋକ ମୋ ଭିଡ଼ିଓ ଦେଖନ୍ତି ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି, ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ମୁଁ ଭିଡ଼ିଓ ମାନେ କ୍ରିମ୍ର ରିଭ୍ୟୁ ସେୟାର କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନଙ୍କର ଯଦି ବି ପୁଅ ଅଛନ୍ତି, ଆପଣମାନେ ବାହାଘର କରୁଛନ୍ତି କି କରିବାକୁ ଚାହୁଁଛନ୍ତି, ଦୟାକରିକି ସେଇ ଥିଙ୍କିଂ ନେଇକି ଝିଅ ଚୁଜ୍ କରିବେନି। ଝିଅ ଚୁଜ୍ କଲାବେଳକୁ କି ଗୋରା ଝିଅ, ଝିଅର କଲର୍ ସହିତ ତା'ର ସବୁ ଜିନିଷକୁ ଦେଖିବେ, ଆଉ ଯଦି ବି କଲର୍ ଟିକିଏ ଡଲ୍ ଅଛି, ଆପଣମାନଙ୍କର କିଛି ପଇସା ଅଛି ଠିକ୍ କରିବା ପାଇଁ, ଆପଣମାନେ ବହୁ କରିକି ଆଣିସାରିଲା ପରେ ବି ଆଜିକାଲି ଏମିତି ଗୁଡ଼େ ପ୍ରଡ଼କ୍ଟ ଅଛି ତା'ର କଲର୍ ଆପଣମାନେ ଚେଞ୍ଜ କରିପାରିବେ, ଆଉ କଲର୍କୁ ଦେଖିକି ଆପଣମାନେ ଏମିତି କିଛି ଭୁଲ୍ ନ କରିଦିଅନ୍ତୁ ଯେଉଁଟାକି ଭବିଷ୍ୟତରେ ଆପଣମାନେ ପସ୍ତେଇବେ କି ନାହିଁ ସେଇ ଝିଅଟାକୁ ମୁଁ ବହୁ କରିକି ଆଣିଥିଲେ ହୁଏତ ମୋର ଭଲ ହେଇଥାନା। ଏତିକି ଜିନିଷ ଛାଡ଼ନ୍ତୁ, ବହୁତ ଗୁଡ଼ାଏ ଗପି ଦେଲି, ତ ଚାଲନ୍ତୁ ଆମେ ଭିଡ଼ିଓ ଉପରକୁ ଯିବା। କହି ରଖୁଛି ଚାରିଟା କ୍ରିମ୍ ଆଜି ଆପଣମାନଙ୍କ ସହିତ ସେୟାର୍ କରିବି, ଚାରିଟା ଯାକ ବହୁତ ବଢ଼ିଆ, ଆପଣମାନଙ୍କୁ ଯେଉଁଟା ବଜେଟ୍ ଫ୍ରେଣ୍ଡଲି ଲାଗିବ ଆପଣମାନେ ତାକୁ ପର୍ଚେସ୍ କରିକି ୟୁଜ୍ କରିପାରିବେ। ଷ୍ଟେରଏଡ୍ କ୍ରିମ୍ ଆଉ ଏ କ୍ରିମ୍ର ସେମ୍ ଜିନିଷ ହେଲେ ଆପଣମାନଙ୍କୁ ବହୁତ ଜଲ୍ଦି ଏ ରେଜଲ୍ଟ ଦେବ, କଣ୍ଟିନ୍ୟୁ ୟୁଜ୍ କଲେ ଆପଣମାନେ ବହୁତ ଜଲ୍ଦି ଏହାର ଭିଜିବିଲିଟି ମାନେ ଭିଜିବୁଲ୍ ରେଜଲ୍ଟ ଦେଖିବାକୁ ପାଇବେ। କେଉଁମାନେ ୟୁଜ୍ କରିପାରିବେ ଯଦି କହିବି, ଅଲ୍ ସ୍କିନ୍ ଟାଇପ୍ କ୍ରିମ୍ ଗୁଡ଼ା ଅଛି, ଯଦି ଆପଣମାନେ ଆକୁ ୟୁଜ୍ କରିବା ପୂର୍ବରୁ କୌଣସି ଡକ୍ଟରଙ୍କ କନ୍ସର୍ନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋଷ୍ଟ ୱେଲକମ୍, ଆପଣମାନେ ଯାଇକି ତାଙ୍କ ପରାମର୍ଶ ନେଇକି ଆକୁ ଲଗାଇ ପାରିବେ। ଯଦି ନ ନେଉଛନ୍ତି ଆପଣମାନେ ପ୍ୟାଚ୍ ଟେଷ୍ଟ ମଷ୍ଟ କରିବେ, ତାପରେ ଆକୁ ଫେସ୍ରେ ଲଗାଇବେ। ଏଇ କ୍ରିମ୍ ଗୁଡ଼ାରେ ଯେଉଁ ବି ଇନଗ୍ରିଡିଏଣ୍ଟ ଅଛି, ସବୁ ଜିନିଷ ଯଦି ମୁଁ କହିବି ନା ପୁରା ବହୁତ ଲଙ୍ଗ୍ ହେଇଯିବ, ସେଇଥିପାଇଁ ତ ଗୁଡ଼ାଏ କ୍ରିମ୍ର ଅଛି ମାନେ ରିଭ୍ୟୁ ଦେବାର ଆପଣମାନଙ୍କ ପାଇଁ ବ୍ରାଇଟନିଂ ଉପରେ, କିନ୍ତୁ ଜିନିଷ ହେଉଛି ଏହା, ଯେତେବେଳେ ମୁଁ ବହୁତ ଗୁଡ଼ାଏ କ୍ରିମ୍ର ରିଭ୍ୟୁ ଦେବି, ହୁଏତ ମୁଁ ଠିକ୍ରେ ବୁଝେଇ ନପାରେ, ହୁଏତ ଆପଣମାନେ ଠିକ୍ରେ ବୁଝି ନପାରନ୍ତି, ତ ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ମାନେ ଗୋଟେ ଭିଡ଼ିଓରେ ଅଳ୍ପ ଅଳ୍ପ କ୍ରିମ୍ର ରିଭ୍ୟୁ ଆଣିବି, ଯାହାଦ୍ୱାରା କି ସବୁ ଜିନିଷ କ୍ଲାରିଟିର ସହିତ ଆମେ ଡିସ୍କସନ୍ କରିପାରିବା। ଆଉ ଯେତେବେଳେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରେ, ମୁଁ ପୁରା ଓପନ୍ ଅଫ୍ ହେଇକି ଜିନିଷଟାକୁ କୁହେ, କାରଣ ମୁଁ ଯେତିକି କ୍ଲିଅର୍ଲି ଆପଣମାନଙ୍କ ସହିତ ସେୟାର୍ କରିବି, ଆପଣମାନେ ସେତିକି ଭିଡ଼ିଓଟାକୁ ଇଣ୍ଟରେଷ୍ଟିଂର ସହିତ ଦେଖିବେ। ଯଦି ସେଇ ଯେଉଁ ଭାଇବ୍ଟା ଯଦି ନ ମିଶିବ ନା ଆପଣମାନଙ୍କର ମୋର, ତାହେଲେ ଆପଣମାନେ ଭିଡ଼ିଓ ଦେଖିଲେ କିଛି ଇଣ୍ଟରେଷ୍ଟିଂ ଲାଗିବନି, ତ ସେଇ ଜିନିଷଟା ଆମ ଫିଲ୍ଟା ମ୍ୟାଚ୍ କରିବାର ଅଛି। ଆଉ ମୁଁ ଜାଣିଛି ବହୁତ ଝିଅ ମୋତେ ରିଲେଟ୍ ନିହାତି ଭାବରେ କରୁଛନ୍ତି, କରନ୍ତି ବି, ମୁଁ ଯାହା କଥା ହୁଏ ଯେଉଁମାନଙ୍କ ସହିତ ମୋତେ ଫିଲ୍ ହୁଏ କି ସବସ୍କ୍ରାଇବର ମୋର ଯେତେ ବି ହୁଅନ୍ତୁ ନା, କାହିଁକି କମ୍ ହୁଅନ୍ତୁ ବେଶୀ ହୁଅନ୍ତୁ, ମୋତେ ଲାଗେ କି
ବାସ୍ ମୋତେ ମିଳିଗଲା ସବୁ ଜିନିଷ, ଯେଉଁଥିପାଇଁ ମୁଁ ଭିଡ଼ିଓ ବନାଉଥିଲି ମୋତେ ମିଳିଗଲା। ଛାଡ଼ନ୍ତୁ ଆକୁ ୟୁଜ୍ କରିବେ, ଦେଖନ୍ତୁ କହିଦେଉଛି ସବୁ ଝିଅମାନେ ୟୁଜ୍ କରିପାରିବେ, କେବଳ ରେଷ୍ଟ୍ରିକ୍ସନ୍ ସେଇମାନଙ୍କ ପାଇଁ ଯେଉଁମାନେ କଲେଜ ଯାଉଛନ୍ତି। ଏବେ ଏଇ କ୍ରିମ୍ ଗୁଡ଼ାକୁ ଟିକେ ଦୂରରେ ରହିଲେ ଭଲ ଆପଣମାନଙ୍କ ପାଇଁ, କାରଣ ଆପଣମାନେ ସବୁବେଳେ ଖରାରେ ଯାଉଛନ୍ତି, କ୍ରିମ୍ ଗୁଡ଼ା ଲଗେଇବେ ପଇସା ୱେଷ୍ଟ ହେବ, ଆଉ ରେଜଲ୍ଟ ପାଇଲା ବେଳକୁ ଟିକେ ଡେରି ହେଇପାରେ କି କିଛି ବି ସାଇଡ୍ ଇଫେକ୍ଟ ବାହାରିପାରେ। ତ ସେଇମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍, ଏଇ କ୍ରିମ୍ ଆପଣମାନେ ଏବେ ଲଗେଇବେ ନାହିଁ। ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ସେମାନଙ୍କ ପାଇଁ ଏଇ କ୍ରିମ୍ ଗୁଡ଼ା ରେଷ୍ଟ୍ରିକ୍ସନ୍, ଯେଉଁମାନେ ଫିଡ୍ କରାଉଛନ୍ତି ଛୁଆମାନଙ୍କୁ ସେଇମାନଙ୍କ ପାଇଁ ବି ଏଇ କ୍ରିମ୍ ଏବେ ବ୍ୟବହାର କରିବାଟା ଠିକ୍ ନୁହଁ। ଆପଣମାନେ ଗୋଟେ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ବା ଫିଡ୍ କରାଉଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ସୁନ୍ଦର ମୋମେଣ୍ଟ, ତ ମୋମେଣ୍ଟଟାକୁ ଏନ୍ଜୟ କରନ୍ତୁ। କିଛି ଦିନ ପରେ ଆପଣମାନେ ପୁଣି ଏଇ କ୍ରିମ୍ ଫ୍ରିମ୍ ଯାହା ବି ମାର୍କେଟରେ ଅଛି ଆପଣମାନେ ଲଗେଇ ପୁଣି ସୁନ୍ଦର ହେଇପାରିବେ। ତ ଏବେ ବେବିକୁ ଟାଇମ୍ ଦିଅନ୍ତୁ, ସେଇ ଟାଇମ୍ଟାକୁ ଏନ୍ଜୟ କରନ୍ତୁ, କାହିଁ ଏଇ ଝାମେଲାରେ ପଶିବେ। ତ ଖାଲି କ୍ରିମ୍ଟାକୁ ଆପଣମାନେ ନାଇଟ୍ରେ ଲଗେଇବେ, ଫେସ୍ ୱାଶ୍ କରିକି ଲଗେଇବେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେନ୍ସିଟିଭ୍ ସ୍କିନ୍, ସେମାନେ କ୍ରିମ୍ ଗୁଡ଼ା ଲଗେଇବା ପୂର୍ବରୁ ଆପଣମାନଙ୍କର ଫେଭରାଇଟ୍ ମଶ୍ଚରାଇଜର୍ ମୁହଁରେ ଆପ୍ଲାଏ କରିବେ। ତାପରେ ଆପଣମାନେ କ୍ରିମ୍ର ଅଳ୍ପ କିଛି କ୍ୱାଣ୍ଟିଟି ନେଇକି ତାକୁ ଲଗେଇବେ, ମସାଜ କରିବେ ନାହିଁ ଫେସ୍କୁ, ଆରାମସେ ହାଲକା ହାତରେ ଜଷ୍ଟ ଯେମିତି ଆପଣମାନେ କୌଣସି ପ୍ରକାର କ୍ରିମ୍କୁ ଲଗାଉଛନ୍ତି ନା, ଜଷ୍ଟ ତାକୁ ଲଗେଇଦେବେ, ଓଭର ନାଇଟ୍ ଛାଡ଼ିଦେବେ। ସକାଳୁ ଉଠିଲେ ଆପଣମାନେ ଫେସ୍ ୱାଶ୍ରେ ମୁହଁକୁ ଧୋଇଦେବେ ଭଲ ଭାବରେ, ଖରାକୁ ଯିବା ପୂର୍ବରୁ ବା ବାହାରିବା ପୂର୍ବରୁ। ଆପଣମାନେ ଯେକୌଣସି ଫେସ୍ ୱାଶ୍ ଲଗାଉଛନ୍ତି, ଫେସ୍ ୱାଶ୍ କରିସାରିଲା ପରେ ମଶ୍ଚରାଇଜର୍ ଲଗେଇବେ, ସନ୍ସ୍କ୍ରିନ୍ ନିହାତି ଭାବରେ ଲଗେଇବେ। ମୁଁ କହୁଛି, ବାରମ୍ବାର କହୁଛି, ସବୁ ଭିଡ଼ିଓରେ କହୁଛି, ଯେଉଁମାନେ ଏଇଭଳିଆ କିଛି ଟ୍ରିଟମେଣ୍ଟ ନେଉଛନ୍ତି ଫେସ୍ ହ୍ୱାଇଟନିଂ ପାଇଁ ହେଉ, ବଡ଼ି ହ୍ୱାଇଟନିଂ ପାଇଁ ହେଉ, ସନ୍ସ୍କ୍ରିନ୍ SPF 50 PA 4x+ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଆଉ ଦିନକୁ ଥରେ ନୁହଁ, ତିନି, ଆପଣମାନଙ୍କୁ ମିନିମମ୍ 3 ଥର ଦିନରେ ସନ୍ସ୍କ୍ରିନ୍ ଆପ୍ଲାଏ କରିବାର ଅଛି ଫେସ୍ରେ। ଏବେ ଆପଣମାନେ କ୍ଲିୟର୍ ହୋଇଯାଇଥିବେ। ଆଉ ଗୋଟେ ଜିନିଷ, ଆପଣମାନେ ଏଇ କ୍ରିମ୍ ଯାହା ବି ଲଗାଉଛନ୍ତି ତା ଆକୁ ଛାଡ଼ିଦେଲେ ଆଉ କୌଣସି ମେଡିକେଟେଡ୍ କ୍ରିମ୍ ଲଗେଇବେ ନାହିଁ ଯେଉଁ ପର୍ଯ୍ୟନ୍ତ ଆପଣମାନେ ଆକୁ ୟୁଜ୍ କରୁଥିବେ। ଯେବେ ଆପଣମାନେ ରେଜଲ୍ଟ ପାଇଗଲେ ତାପରଠୁ ଆପଣମାନେ ଆକୁ ଛାଡ଼ିଦେବେ। ନ୍ୟାଚୁରାଲି ଜିନିଷରେ, ଘରୋଇ ଉପକରଣରେ କେମିତି ଆପଣମାନଙ୍କ ସ୍କିନ୍ ଠିକ୍ ରହିବ ସେ ଜିନିଷଟାକୁ ଆପଣମାନେ ଟିକେ ଧ୍ୟାନରେ ରଖିକି କେଉଁ କେଉଁ ଜିନିଷ ଲଗେଇଲେ ଆପଣମାନଙ୍କୁ ବେନିଫିଟ୍ ହେବ ସେଇ ଜିନିଷକୁ ଲଗେଇବେ। ହୋମ୍ ରେମେଡ଼ିଜ୍ ଲଗେଇବେ, ହର୍ବାଲ୍ ଜିନିଷ ଲଗେଇବେ, ଆକୁ ଯେତେବେଳେ ରେଜଲ୍ଟ ପାଇବେ ତାକୁ ଆପଣମାନେ ଛାଡ଼ିଦେବେ। ତ ଆପଣମାନେ ଜାଣିଗଲେ କେଉଁ କେଉଁ ମାନେ ଲଗେଇବେ, କେମିତି ଲଗେଇବେ। ପ୍ୟାଚ୍ ଟେଷ୍ଟ ନିହାତି ଭାବରେ ଆପଣମାନେ କରିବେ ଲଗେଇବା ପୂର୍ବରୁ। ଏବେ ଯିବା ଆମେ କ୍ରିମ୍ ଉପରକୁ। ଆଉ ହଁ, ମୁଁ ସ୍କ୍ରିନ୍ରେ ଲଗେଇଦେବି ବହୁତ ହିଁ ନୂଆ କ୍ରିମ୍। ମୋ ଜାଣିବାରେ ଓଡ଼ିଆରେ ଏଇ କ୍ରିମ୍ର ରିଭ୍ୟୁ କୌଣସି ବି ବ୍ଲଗ୍ରେ ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ କ୍ରିମ୍ର ରିଭ୍ୟୁ ଦେଉଛି ବା ଆପଣମାନଙ୍କ ସହିତ ସେୟାର୍ କରୁଛି। ତ ମୁଁ ସ୍କ୍ରିନ୍ରେ ଲଗେଇବି, ଯେଉଁଥିପାଇଁ ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି। ଆପଣମାନେ ଏଇ କ୍ରିମ୍ ଗୁଡ଼ାକୁ ଆମାଜନ୍ରେ ଖୋଜିକି ପାଇପାରିବେ। ମୁଁ ଏ ସବୁ ଜିନିଷ କ୍ଲିୟର୍ କରିଦେଉଛି, କାରଣ ଆପଣମାନେ ପୁଣି ମୋତେ କମେଣ୍ଟରେ କହିବେ, ଦିଦି ଆମେ କେଉଁଠୁ ପାଇବୁ, କେଉଁଠୁ କିଣିବୁ। ମାର୍କେଟରେ ତ ମିଳିବ ମିଳିବ, ଯଦି ସାଇଡ଼୍ରେ ମାନେ କୌଣସି ସାଇଡ଼୍ରେ ମିଳିବ କି ନାହିଁ, ମୁଁ ଆମାଜନ୍ରେ ସର୍ଚ୍ଚ କରିଛି, ଆପଣମାନେ ଆମାଜନ୍ରୁ ଆକୁ ପରଚେଜ୍ କରିପାରିବେ। ଏବେ ଆପଣମାନେ ଜାଣିଯାଇଥିବେ, ଏବେ ଚାଲନ୍ତୁ ଆମେ ଯିବା କ୍ରିମ୍ ଉପରକୁ। ଫାର୍ଷ୍ଟ ଯେଉଁ କ୍ରିମ୍, ତାର ନାଁ ହେଉଛି କ୍ଲେରିଜ୍ କ୍ରିମ୍ ବାୟ ଡକ୍ଟର ରେଡ଼ିସ୍, ତାଙ୍କ ଦ୍ୱାରା ଏଇ କ୍ରିମ୍ଟା ବନା ହେଇଛି। ପ୍ରାଇସ୍ ଯଦି କହିବା ଆମେ 390 ଟଙ୍କା ଅଛି। ଆପଣମାନଙ୍କ ସ୍କ୍ରିନ୍ରେ କ୍ରିମ୍ର ଫଟୋ ଦେଖାଉଥିବ, ଆପଣମାନେ ତାକୁ ସର୍ଚ୍ଚ କରିକି ଆରାମସେ ପାଇପାରିବେ। ସେକେଣ୍ଡ କ୍ରିମ୍ ହେଲା କୋଜିଭିଟ୍ ଜେଲ୍ ବାୟ ମାଇକ୍ରୋ ଅର୍ଗାନିକ୍ କମ୍ପାନୀ। କୋଜିଭିଟ୍ ଜେଲ୍ଟା ତ ବହୁତ ହିଁ ଫେମସ୍, ଆପଣମାନେ ଜାଣିଥିବେ, ଏଇଟା ହେଉଛି ମାଇକ୍ରୋ ଅର୍ଗାନିକ୍ କମ୍ପାନୀର। ଏଇଟାର ପ୍ରଡ଼କ୍ଟ ରହିବ 100 ଗ୍ରାମ୍ର, ତା'ର ପ୍ରାଇସ୍ ଯଦି ରହିବ 355 ଟଙ୍କା ଅଛି। ଟିକେ ପ୍ରାଇସ୍ 19-20 ହେଇପାରେ, ମୁଁ କହିଲା ବେଳକୁ ଗୋଟେ ଥାଇପାରେ, ଆପଣମାନେ ସର୍ଚ୍ଚ କଲାବେଳକୁ ଗୋଟେ ରହିପାରେ, କାରଣ ଏବେ ଅଫର୍ ଚାଲିଛି, ମୁଁ ଚେକ୍ କରିଥିଲି, ହୁଏତ ଟିକେ ବଢ଼ିଯାଇପାରେ, ତ ସେଇଟାକୁ ଟିକେ ଆଭଏଡ଼ କରିବେ। ଥାର୍ଡ ଯେଉଁଟା ହେଉଛି ସେଇଟା ହେଉଛି VC5 ଅର୍ VC15 ବିଟା ସି ସିରମ୍। ତ ଆପଣମାନେ VC5 ସର୍ଚ୍ଚ କରିପାରିବେ, ନହେଲେ VC15 ବିଟା ସିରମ୍ ସର୍ଚ୍ଚ କଲେ ଆରାମସେ ପଳେଇ ଆସୁଛି। ବାୟ ସିପ୍ଲା କମ୍ପାନୀ, ଇଏ ଯେଉଁ କମ୍ପାନୀ ଆକୁ ତିଆରି କରିଛି। ଆଉ ଭିସି ସେରମ୍ ଯେହେତୁ ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଭିଟାମିନ୍ ସି ସେରମ୍ଟା ଗୋଟେ, ଆଉ ସିପ୍ଲା କମ୍ପାନୀ ତ ବହୁତ ଫେମସ୍, ଆପଣମାନେ ଜାଣିଥିବେ, ବହୁତ ଭଲ କମ୍ପାନୀଟା, ତାଦ୍ୱାରା ଏଇ ସେରମ୍ଟା ତିଆରି କରାଯାଇଛି। 15 ml ସେରମ୍ ରହୁଛି, ଆଉ ଏହାର ପ୍ରାଇସ୍ ଟିକେ ଅଧିକ ଅଛି, କାମ ବି ଏହାର ବହୁତ ବଢ଼ିଆ। 2390, ଯେଉଁମାନେ ଆଫୋର୍ଡେବଲ୍ କରି ଯେଉଁମାନେ ଆକୁ କିଣିପାରିବେ ସେମାନେ ଆରାମସେ କିଣିପାରିବେ, ଯେଉଁମାନେ ନ କିଣିପାରିବେ ସେମାନଙ୍କ ପାଇଁ ଅଲଗା କ୍ରିମ୍ ଅଛି, ଆପଣମାନେ ଟୋଟାଲି ଓରି ହେବେ ନାହିଁ। ଆଉ ଯେହେତୁ ଆମେ କିଛି ହ୍ୱାଇଟନିଂ ପାଇଁ ଚାହୁଁଛେ ନା, ତ
ଓକେ ପେମେଣ୍ଟଟା 19-20 ହେବ, ନିହାତି ଭାବରେ ହେବ। ତ ସେ ଜିନିଷଟାକୁ ଯେଉଁମାନେ ଆଫୋର୍ଡେବଲ୍ କରିପାରିବେ ଆରାମସେ ଆପଣ ମାନେ କିଣିକି ଲଗେଇବେ, ଯେଉଁମାନେ ନ କରିପାରିବେ ଆହୁରି କ୍ରିମ୍ ଅଛି, ବ୍ୟସ୍ତ ହେବାର କିଛି ନାହିଁ। 4 ନମ୍ବର ବା ଲାଷ୍ଟ କ୍ରିମ୍ ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି ସେଇଟା ହେଉଛି ପ୍ରୋ ରିଆକ୍ର କ୍ରିମ୍ଟା ବାଏ ପ୍ରିମିୟର ଫାର୍ମା। ତାର ପ୍ରାଇସ୍ ରହିବ 352 ଟଙ୍କା। ତ ଏଇ ଯେଉଁ 4ଟା କ୍ରିମ୍ ଆପଣମାନଙ୍କ ସହିତ ସେୟାର କଲି, ସବୁଗୁଡ଼ିକ ଭଲ କ୍ରିମ୍, ସେଫ୍ କ୍ରିମ୍, ସାଇଡ୍ ଇଫେକ୍ଟ ଆର ଏତେ କିଛି ଦେଖାଯାଏ ନାହିଁ। ତ ଆପଣମାନେ ନିଆଁ ଆଉ ଖରାଠୁ ଆପଣମାନେ ଟିକିଏ ସ୍କିନ୍କୁ ଦୂରରେ ରଖିବେ, ଯେହେତୁ ଆପଣମାନେ ସ୍କିନ୍ର ଟ୍ରିଟମେଣ୍ଟ ନେଉଛନ୍ତି, ସ୍କିନ୍ର ପ୍ରପର୍ କେୟାର ନେବେ, ଯେମିତିକି କହିଲି ମଶ୍ଚରାଇଜର, ସନ୍ସ୍କ୍ରିନ୍ ଆଉ କୌଣସି ପ୍ରକାରର ମେଡିକେଟେଡ୍ କ୍ରିମ୍ ଲଗେଇବେ ନାହିଁ। ଏ କ୍ରିମ୍ ଲଗେଇଲା ବେଳକୁ ମୁଁ ଆଶା କରୁଛି ମୋର ଯେତିକି ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ଥିଲା ସବୁ ଜିନିଷ ଦେଇଦେଇଛି। ଭିଡ଼ିଓର ଲାଷ୍ଟରେ ବି କହୁଛି ଯଦି ଆପଣମାନେ କୌଣସି ଡକ୍ଟରଙ୍କ କନ୍ସର୍ନ ନେଇପାରିବେ, ଭଲ କଥା, ଆପଣମାନେ ଥରେ ନେବେ, ଆପଣମାନଙ୍କ ସ୍କିନ୍କୁ ଯେଉଁ କ୍ରିମ୍ ସୁଟ୍ କରିବ ସ୍କିନ୍ ହ୍ୱାଇଟନିଂ ପାଇଁ ସେମାନେ ନିହାତି ଭାବରେ ମାନେ ସଜେଷ୍ଟ କରିଦେବେ। ତ ଯଦି ଆପଣମାନେ ପାରୁଛନ୍ତି ନିହାତି ଭାବରେ ତାଙ୍କ କନ୍ସର୍ନ ନେବାକୁ ଚେଷ୍ଟା କରିବେ। ଆଶା କରୁଛି ଆପଣମାନଙ୍କ ସହିତ ଯେଉଁ 4ଟା କ୍ରିମ୍ର ଇନଫର୍ମେସନ୍ ସେୟାର କଲି ଆପଣମାନଙ୍କୁ ବହୁତ ୟୁନିକ୍ ଲାଗିଥିବ, ବହୁତ ଭଲ ବି ଲାଗିବ। ଆପଣମାନେ ୟୁଜ୍ କଲେ ଜାଣିପାରିବେ କ୍ରିମ୍ର କାମ କେମିତି କ'ଣ ଦେଉଛି। ମୁଁ ଆପଣମାନେ ଏତିକି ବିଶ୍ୱାସ ରଖନ୍ତୁ, ଯେଉଁ ବି କ୍ରିମ୍ର ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରେ, ବହୁତ ତା ଭିତରେ ମୁଁ ପଶିକି ସବୁ ଜିନିଷ ସର୍ଚ୍ଚ କଲା ପରେ ଆପଣମାନଙ୍କ ସହିତ ତା'ର ରିଭ୍ୟୁ ହଉ ନହେଲେ ଇନଫର୍ମେସନ୍ ହଉ ସେୟାର କରେ। ତ ଏହା ଭିତରୁ ଯେଉଁଟା ଆପଣମାନଙ୍କ ବଜେଟ୍ ଫ୍ରେଣ୍ଡଲି, ପକେଟ୍ ଫ୍ରେଣ୍ଡଲି, ଆପଣମାନେ ଆକୁ ୟୁଜ୍ କରିକି ନିଜର ସ୍କିନ୍ର ଟେକ୍ସଚର୍କୁ, ନିଜର ସ୍କିନ୍ର କଲର୍କୁ ଏନହାନ୍ସ କରିପାରିବେ, କିଛିଟା ଟୋନ୍, କିଛିଟା ସେଡ୍ ଆପଣମାନେ ଚେଞ୍ଜ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସ୍କିନ୍ ବ୍ରାଇଟନିଂର ଯେଉଁ କ୍ରିମ୍ ଇନଫର୍ମେସନ୍ ଦେଲି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ନିହାତି ଭାବରେ ଚ୍ୟାନେଲ୍କୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।